ଏକ ପ୍ରବଚନ କାର୍ଯ୍ୟକ୍ରମରେ ଜଣେ ବ୍ୟକ୍ତି ପଣ୍ଡିତ ଆଜ୍ଞାଙ୍କୁ ପ୍ରଶ୍ନ କଲେ, କହିଲେ ଆଜିର ପିଲାମାନେ କାହିଁକି ମାତା ପିତାଙ୍କ କଥା ମାନୁନାହାନ୍ତି, ଗୁରୁ ଗୁରୁଜନଙ୍କ କଥା ମାନୁନାହାନ୍ତି, ମୋବାଇଲକୁ ଆଗ କରି ପାଠପଢ଼ାକୁ ପଛ କରୁଛନ୍ତି, ଏତେ ଅବାଟରେ କାହିଁକି ଯାଉଛନ୍ତି? ପଣ୍ଡିତ ଆଜ୍ଞା ସୁନ୍ଦର ପ୍ରଶ୍ନ କଲେ, କହିଲେ ଆଜ୍ଞା ଆପଣ ନିଜେ ଆପଣଙ୍କ ଘରେ ଆପଣଙ୍କ ମାତା ପିତା କି ଆପଣଙ୍କ ପତ୍ନୀ ଶାଶୁ ଶ୍ୱଶୁରଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତି କି? ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ସନ୍ଧ୍ୟାବେଳେ ପ୍ରାର୍ଥନା, ସକାଳେ ପ୍ରାର୍ଥନା କରନ୍ତି କି? ଏକତ୍ର ମିଶି ଭଜନ ଓ ଭୋଜନ କରନ୍ତି କି? ଆପଣ ଯଦି ଏତେ ବିଶୃଙ୍ଖଳିତ, ଆପଣ ଯଦି ନିଜେ ମୋବାଇଲ ଦେଖୁଛନ୍ତି, ଏବେ ପିଲାଠାରୁ ଆପଣ ଭଲ କେମିତି ଆଶା କରୁଛନ୍ତି? ଆପଣ ଯାହା ଯେମିତି ଶିକ୍ଷା ସଂସ୍କାର ପିଲାକୁ ଦେବେ, ପିଲା ସେମିତି ହିଁ ଗଢ଼ି ଉଠିବ। ଆଜି ଯେତେବେଳେ ପିଲା 18 19 ବର୍ଷ ବୟସ ହେଲାଣି, ଅବାଟକୁ ଚାଲି ଯାଉଛି, ଆପଣ ଦୁଃଖ କରୁଛନ୍ତି। କିନ୍ତୁ ବାଲ୍ୟକାଳରୁ ଯେଉଁ ସମୟରେ ଯେମିତି ସୁଶିକ୍ଷା ସଂସ୍କାର ଦେବା କଥା ଆପଣ ଦେଇଛନ୍ତି କି? ଏ ପ୍ରଶ୍ନରେ ବ୍ୟକ୍ତି ଜଣକ ପୁରା ନୀରବରେ ସବୁ ଶୁଣୁଥିଲେ। ଉପାୟ କ'ଣ? ବର୍ତ୍ତମାନ କେବଳ କବାଟ କିଳି କାନ୍ଦିବା ହିଁ ସାର ହେବ। କାରଣ ଯେଉଁ ବୟସରେ ଯାହା ଶିକ୍ଷା ଦେବା କଥା, ଯଦି ସେଇ ବୟସରେ ଆମେ ପିଲାମାନଙ୍କୁ ସେଇ ଶିକ୍ଷା ନ ଦେବା, ସେମାନଙ୍କ ଭିତରେ କୁପ୍ରବୃତ୍ତି କୁ ଅଭ୍ୟାସ ମାନେ ଏତେ ପରିମାଣରେ ବଳବତ୍ତର ରହିଯିବ, ବଢ଼ିଯିବ ଯେ ପରବର୍ତ୍ତୀ ସମୟରେ ଏହା ଅଣାୟତ୍ତ ହୋଇପଡ଼ିବ। ଏବଂ ମାତା ପିତାଙ୍କର ଅନ୍ୟ କୌଣସି ଦୁଃଖ ଥାଉ କି ନଥାଉ, ଇଏ ଗୋଟେ ବହୁତ ବଡ଼ ଦୁଃଖ ହେଇଯିବ। କାରଣ ପିଲା ଯଦି ଅବାଟରେ ଗଲା ତାହେଲେ ଧନ କାହା ପାଇଁ ସଞ୍ଚିବି? ପିଲା ଯଦି ଯୋଗ୍ୟ ରହିଲା ତାହେଲେ ଧନ କାହା ପାଇଁ ସଞ୍ଚିବି? ବନ୍ଧୁ, ଏ କଥାବସ୍ତୁକୁ ଟିକେ ବିଚାର କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆମର ଛୋଟ ଛୋଟ ଭୁଲ ପିଲାମାନଙ୍କୁ ଅବାଟକୁ ନେଇଯାଇପାରେ। ଆଟଲିଷ୍ଟ ଆମ ପିଲାମାନଙ୍କ ଭଲ ପାଇଁ ପିଲାମାନେ ଏସବୁ ଜିନିଷ କେମିତି ନ ଶିଖନ୍ତୁ, ସୁସଂସ୍କାରୀ ହୁଅନ୍ତୁ, ସଂସ୍କାରବାଦ ହୁଅନ୍ତୁ, ଅନ୍ତତଃ ପକ୍ଷେ ସମାଜରେ ଭଲରେ ଚଳନ୍ତୁ, ତାର ସେଥିପାଇଁ ଆମକୁ ଅନ୍ତତଃ ପକ୍ଷେ ମଧ୍ୟ କିଛି କରିବାକୁ ପଡ଼ିବ, କିଛି ଭଲ କାମ କରିବାକୁ ପଡ଼ିବ, ଯେଉଁଟାକି ପିଲାମାନେ ଶିଖିବେ। ଅନ୍ତତଃ ପକ୍ଷେ ଘରେ କଳହ ଠାରୁ ଦୂରରେ ରହିବାକୁ ପଡ଼ିବ, ନିଜ ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରିବାକୁ ପଡ଼ିବ, ଯାହାକି ଆମ ପିଲା ହିଁ ଶିଖିଯିବ, ତାର ଭବିଷ୍ୟତ ସୁଧୁରିଯିବ। ତେଣୁ ଆମେ ବିଚାର କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।